ବାରଙ୍ଗ ରତାକଡ଼ ଭାଲୁଙ୍ଗାସ୍ଥିତ ଶ୍ରୀ ଶ୍ରୀ ଟିକିବାବା ଆଦର୍ଶ ଶିକ୍ଷା ସଂସ୍ଥାନର 15ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଟିକିବାବାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ମୁଖ୍ୟ ବକ୍ତା ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସମ୍ମାନିତ ଅତିଥି ରାଜ୍ୟ ଆଦିବାସୀ କଲ୍ୟାଣ ସଭାପତି ବାଳକୃଷ୍ଣ ସବର, ପ୍ରଫେସର ସସ୍ମିତା ସାମନ୍ତ, ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଆଇନଜୀବୀ ବନମାଳୀ ଦାସ, ତ୍ରିଲୋଚନ ଦାସ, ଉମେଶ ପଣ୍ଡା, ତ୍ରୈଲୋକ୍ୟ ନାୟକ, ସୁନୀଲ ସିଂ, ଅମିଶ କେଶ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଧ୍ୟାତ୍ମିକ, ଶାରୀରିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ କ୍ଷମସ୍ତୁ ମେ ବ୍ରହ୍ମା ମୁରାରୀ ତ୍ରିଭ୍ରାନ୍ତକାରୀ ଭାନୁ ଶଶି ଗୁଣିଶ୍ଚ ବୁଧଶ୍ଚ ଗୁରୁତ ଶୁକ୍ର ସମୀରାମ କେତବ କୁର୍ବନ୍ ଦୁଷରବେ ମମ ସୁପ୍ରଭାତମ କୁର୍ବନ୍ ଦୁଷରବେ ମମ ସୁପ୍ରଭାତମ ଓଂ ଶାନ୍ତି। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ।